ଜୟ ଜଗନ୍ନାଥ। ପିଲାମାନେ MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଉତ୍କର୍ଷ ଓଡ଼ିଆ ଅଭ୍ୟାସ ପୁସ୍ତିକାର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 68 ପର୍ଯ୍ୟନ୍ତ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 60 ଏବଂ 61। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏହି କାର୍ଯ୍ୟପତ୍ରିକା 2 ଭଲ ଭାବରେ ବୁଝ ଏବଂ ନିଜ ବହିରେ ଲେଖ। ତେବେ ଚାଲ ଏହି 2 କାର୍ଯ୍ୟପତ୍ରିକା ବିଷୟରେ ଆଲୋଚନା କରିବା। କାର୍ଯ୍ୟପତ୍ରିକା 60 ଦେଇଛି ଆସ ପଢ଼ିବା ଓ ସୂଚନା ଅନୁସାରେ ଲେଖିବା। ଗୋଲେଇ ଭିତରେ ଥିବା ଶବ୍ଦ ସମ୍ପର୍କିତ କେତେ ଗୁଡ଼ିଏ ଶବ୍ଦ ବାହାରେ ଲେଖାଯାଇଛି। ଏ ଯେଉଁ ଗୋଲେଇ ଦେଇଛି, ଏଇ ଗୋଲେଇ ଭିତରେ ଗୋଟିଏ ଲେଖାଯାଇଛି ମେଘ ଏବଂ ଏଇ ଗୋଲେଇ ବାହାରେ କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି। ଗୋଲେଇ ତଳେ ଥିବା ଖାଲି ସ୍ଥାନରେ ସମ୍ପର୍କିତ ଶବ୍ଦ ଗୁଡ଼ିକୁ ନେଇ ଅନୁଚ୍ଛେଦଟିଏ ଲେଖିବା ଓ ନାମ ଦେବା। ତାହେଲେ ଯେଉଁ ଗୋଲେଇ ଭିତରେ ଗୋଟିଏ ଅଛି ମେଘ ଏବଂ ବାହାରେ ସବୁ ଶବ୍ଦ ଗୁଡ଼ିକ ସବୁ ଲେଖାହେଇଛି। ଏହି ଶବ୍ଦ ସମ୍ପର୍କିତ କାଦୁଅ, କଳାହାଣ୍ଡି ମେଘ, ବନ୍ୟା, ମଶାମାଛି, କୁଆପଥର, ମାଛ, ଗୃହଶୂନ୍ୟ, ଉପବାସ ଇତ୍ୟାଦି ସବୁ ଅଛି। ଏହି ପଦଗୁଡ଼ିକୁ ନେଇକି, ଶବ୍ଦଗୁଡ଼ିକୁ ନେଇକି ଆମେ କ'ଣ କରିବା, ଏଠାରେ ଅନୁଚ୍ଛେଦଟିଏ ଲେଖିବା ଏବଂ ତା'ର ନାମ ଦେବା। ଲେଖିବା ଓ ପଢ଼ିବା, ଏହାକୁ ଲେଖିବ, ଲେଖିସାରିଲା ପରେ ପଢ଼ିବ। ଆଷାଢ଼ ମାସର ଶେଷ ଭାଗ, ହଠାତ୍ ଆକାଶରେ ଦେଖାଗଲା କଳାହାଣ୍ଡିଆ ମେଘ। ମେଘ ଘନୀଭୂତ ହୋଇ ଥଣ୍ଡା ପବନ ବହିବାକୁ ଲାଗିଲା। ଅସରା ଅସରା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହିତ କୁଆପଥର ମାଡ଼, ଶେଷକୁ ବନ୍ୟାରେ ପରିଣତ ହେଲା। ସେହି ବନ୍ୟା ଗୃହଶୂନ୍ୟ କରିଦେଲା, ବିଜୁଳି ଖୁଣ୍ଟ ଭାଙ୍ଗିଦେଲା, ସମଗ୍ର ଗ୍ରାମଟି ଅନ୍ଧକାରରେ ପଡ଼ିଗଲା। ଲୋକମାନେ ଖାଇବାକୁ ନ ପାଇ ଉପବାସରେ ରହିଲେ। ଶେଷରେ ସରକାରୀ ସାହାଯ୍ୟ ଆସିଲା, ମାଛ ଧରାଯାଉଥିବା ଡଙ୍ଗାଗୁଡ଼ିକ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରି ସେମାନଙ୍କୁ ଖାଦ୍ୟ ପୁଡ଼ିଆ, ଚୁଡ଼ା ଓ ଗୁଡ଼ ବାଣ୍ଟି ଦିଆଗଲା। ବନ୍ୟାର ସମସ୍ୟା ଏତିକିରେ ସମାଧାନ ହେଲା ନାହିଁ। ବନ୍ୟା ଜଳ କମିଯିବା ପରେ ଏଣେ ତେଣେ କାଦୁଅ, ବନ୍ୟା ଜଳ ଜମା ରହିବା କାରଣରୁ ମଶାମାଛି ଏବଂ ସଂକ୍ରାମକ ରୋଗର ଭୟ ଦେଖାଗଲା। ଏମିତି ଆମେ ଅନୁଚ୍ଛେଦଟିଏ ଲେଖିବା ଏବଂ ଏହାର ନାମକରଣ କରିବା ବନ୍ୟା। ତୁମକୁ ଯେମିତି ଆସୁଛି ସେମିତି ଏହି ଶବ୍ଦଗୁଡ଼ିକୁ ନେଇକି ତୁମେ କ'ଣ କରିବ, ଅନୁଚ୍ଛେଦଟିଏ ଲେଖିବ। ଆସ ଉତ୍ତର ଲେଖିବା। ପ୍ରଶ୍ନ 1, ବର୍ଷାର ପୂର୍ବ ସୂଚନା ସବୁ କ'ଣ? ଆକାଶରେ ମେଘ ଦେଖାଯିବା, ଥଣ୍ଡା ପବନ ବହିବା, ବିଜୁଳି ଘଡ଼ଘଡ଼ି ହେବା ବର୍ଷାର ପୂର୍ବ ସୂଚନା ଅଟେ। ପ୍ରଶ୍ନ 2, ଅନ୍ୟ ସମୟର ବର୍ଷା ଓ ବର୍ଷା ଦିନର ବର୍ଷା ଭିତରେ ତଫାତ୍ କ'ଣ? ଅନ୍ୟ ସମୟର ବର୍ଷା ଘଡ଼ଘଡ଼ି ସହିତ ପବନ ହୋଇଥାଏ ବା ବହିଥାଏ, କିନ୍ତୁ ବର୍ଷା ଦିନର ବର୍ଷା ସ୍ଥିର ଭାବରେ ବର୍ଷିଥାଏ। ନମ୍ବର 3, ଅତ୍ୟଧିକ ବର୍ଷା ଫଳରେ କ'ଣ କ୍ଷତି ହୁଏ? ଅତ୍ୟଧିକ ବର୍ଷା ଫଳରେ ବନ୍ୟା, ଫସଲ ହାନି, ଗୃହ ଭାଙ୍ଗିବା, ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଇତ୍ୟାଦି ଦେଖାଦେଇଥାଏ ବା ସମ୍ଭାବନା ଥାଏ। ପ୍ରଶ୍ନ 4, ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାର ଓ ଅନ୍ୟମାନେ କିପରି ସାହାଯ୍ୟ କରନ୍ତି? ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାର ସେମାନଙ୍କର ରହିବା ପାଇଁ ବାସଗୃହ ଏବଂ ଖାଦ୍ୟ ଯୋଗାଇ ଦେଇଥାନ୍ତି। ଅନ୍ୟମାନେ ମଧ୍ୟ ସେମାନଙ୍କର ସାହାଯ୍ୟ ପାଇଁ ଅର୍ଥ, ଖାଦ୍ୟ ଦେଇଥାନ୍ତି। 5, ବନ୍ୟା ପରେ କେଉଁ କେଉଁ ବିପଦ ସବୁ ଆସେ? ଖାଦ୍ୟପେୟ ଅଭାବ, ବାସଗୃହ ନ ପାଇବା, ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଇତ୍ୟାଦି ବିପଦ ଆସିଥାଏ। 6, ବନ୍ୟା ପ୍ରପୀଡ଼ିତ ପରି ଆଉ ଜାଣିଥିବା ଶବ୍ଦମାନ ଲେଖିବା, ଜଳଶୂନ୍ୟ, ଶୋକାକୁଳ, ରୋଗାକ୍ରାନ୍ତ ଇତ୍ୟାଦି। ବନ୍ୟା ପ୍ରପୀଡ଼ିତ ଅର୍ଥାତ୍ ବନ୍ୟା ଦ୍ୱାରା ପ୍ରପୀଡ଼ିତ, ତୃତୀୟ ତତ୍ପୁରୁଷ ସମାସ ସେମିତି ଆମେ କରିବା। ତୃତୀୟ ତତ୍ପୁରୁଷ ସମାସ ଆଗ ତୁମେ ସମାସ ପଢ଼ିବ। ଜଳଶୂନ୍ୟ ଅର୍ଥାତ୍ ଜଳ ଦ୍ୱାରା ଶୂନ୍ୟ, ବନ୍ୟା ପ୍ରପୀଡ଼ିତ ବନ୍ୟା ଦ୍ୱାରା ପ୍ରପୀଡ଼ିତ, ସେମିତି ଜଳଶୂନ୍ୟ ଜଳ ଦ୍ୱାରା ଶୂନ୍ୟ। ଶୋକାକୁଳ ଶୋକ ଦ୍ୱାରା ଆକୁଳ, ରୋଗାକ୍ରାନ୍ତ ରୋଗ ଦ୍ୱାରା ଆକ୍ରାନ୍ତ। 7, ଅସରା ଅସରା ପରି ଜାଣିଥିବା ଆଉ କେତେକ ଯୋଡ଼ି ଶବ୍ଦ ଲେଖିବା, ଅସରା ଅସରା ଦ୍ୱିଥର ଉଚ୍ଚାରିତ ହୋଇଛି ସେମିତି ଆମେ ଦ୍ୱିଥର ଉଚ୍ଚାରିତ ହେଉଥିବା ଶବ୍ଦକୁ ଲେଖିବା, ଝର ଝର, ସର ସର, ସିଧା ସିଧା, ଛଳ ଛଳ। କାର୍ଯ୍ୟପତ୍ରିକା 61, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼, ଏହି ବାକ୍ୟଗୁଡ଼ିକୁ ପଢ଼ିବ, ଉତ୍ତର ଲେଖିବ। 1, ଆସ ଏହି ରେଖାଙ୍କିତ ପଦଗୁଡ଼ିକୁ ପଢ଼ିବା ଓ ଆଉ ଥରେ ଲେଖିବା। ଏ ଯେଉଁ ରେଖା ଦିଆଯାଇଛି ଏହି ପଦଗୁଡ଼ିକୁ ପଢ଼ିବ ଆଉ ଲେଖିବ। କମଳା ଆସନରେ
ହିମାଳୟର ସିଂହାସନରେ ମହେଶ୍ୱର ଗଙ୍ଗୋଦକ ସ୍ୱାଗତ ନୟନ। ଦୁଇ, ଏହି ସ୍ୱର ସନ୍ଧି ଯୁକ୍ତ ପଦଗୁଡ଼ିକର ସନ୍ଧି ବିଚ୍ଛେଦ କରିବା, ଯେପରି କମଳାସନ କମ୍ବଳ ଯୁକ୍ତ ଆସନ। ସ୍ୱର ସନ୍ଧି ଯୁକ୍ତ, ସ୍ୱର ସନ୍ଧି ମାନେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତାହେଲେ କ'ଣ ହେବ, କମଳାସନ ଗଲା ହିମାଳୟ, ହିମାଳୟ ହିମ ଯୁକ୍ତ ଆଳୟ, ହିମ ମାନେ ବରଫ, ଆଳୟ ମାନେ ଘର, ବରଫର ଘର। ହିମ ମରେ ଅ ଅଛି ଏବଂ ପରେ ଆ ଅଛି, ଅ ଆ ସ୍ୱର, ଇଏ ସ୍ୱରବର୍ଣ୍ଣ, ମହରେ ଥିବା ଅ ସ୍ୱରବର୍ଣ୍ଣ ଏବଂ ଆ ସ୍ୱରବର୍ଣ୍ଣ ମିଶିକି କ'ଣ ହେଲା, ଅ ଆ ମିଶିକି ଆ ହେଇଛି ମା। ସେମିତି ସିଂହାସନ ସିଂହଯୁକ୍ତ ଆସନ, ସିଂହରେ ଅ ଅଛି ଏବଂ ପରେ ଆ ଅଛି, ଦୁଇଟି ସ୍ୱରବର୍ଣ୍ଣ, ତେଣୁ ସିଂହାସନ ସ୍ୱର ସନ୍ଧି। ମହେଶ୍ୱର ମହାଯୁକ୍ତ ଈଶ୍ୱର, ମହା ଆ ଅଛି ପରେ ଦୀର୍ଘ ଇ ଅଛି, ତେଣୁ ଇଏ ମଧ୍ୟ ମହେଶ୍ୱର ସ୍ୱର ସନ୍ଧି। ଗଙ୍ଗୋଦକ ଗଙ୍ଗାଯୁକ୍ତ ଉଦକ, ଗଙ୍ଗା ଆ ଅଛି ଉଦକ ଉ ସ୍ୱର ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ, ତେଣୁ ଇଏ ସ୍ୱର ସନ୍ଧି। ଉଦକ ମାନେ ଜଳ, ଗଙ୍ଗା ଉଦକ ଗଙ୍ଗୋଦକ ଗଙ୍ଗା ଜଳ। ସ୍ୱାଗତ ସୁଯୁକ୍ତ ଆଗତ, ସୁ ଏଠାରେ ହ୍ରସ୍ୱ ଅଛି, ଏଠାରେ କ'ଣ ଅଛି ଆ, ତା ମାନେ ଉ ଏବଂ ଆ ମିଶି କ'ଣ ହେଲା ୱା, ୱା ହେଇଗଲା, ତେଣୁ ଏଠି ହେଲା କ'ଣ ସ୍ୱାଗତ। ତାପରେ ନୟନ ନେ ଯୁକ୍ତ ଅନ୍ନ, ଏଠାରେ ଏ ଅଛି ତାପରେ ଅ ଅଛି, ତା ମାନେ ଏ ପରେ କୌଣସି ଗୋଟେ ସ୍ୱରବର୍ଣ୍ଣ ଅଛି ତେବେ ସେ ଏ ସ୍ଥାନରେ କ'ଣ ହୁଏ, ଅୟ ଆଦେଶ ହୁଏ। ଏହି ସ୍ୱର ସନ୍ଧି ବିଷୟରେ ମୁଁ ଭିଡ଼ିଓ କରିସାରିଛି, ତୁମେମାନେ ଦେଖିପାରିବ। ତେଣୁ ନୟନ ନେ ଯୁକ୍ତ ଅନ୍ନ ସମାନ ନୟନ। ତ ଏହା ଥିଲା ଦୁଇଟି କାର୍ଯ୍ୟପତ୍ରିକା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ତୁମେମାନେ ମଧ୍ୟ ଉପକୃତ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିଶ୍ଚୟ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇଦେବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ରହିଲି, ଜୟ ଜଗନ୍ନାଥ।